खेत के पाइन अभाव सराबन भी गला हेले बर्षार देखा नाइन माइट फाटी किना आ करिचे पाइन जुगा बने फेल सरकार आर दिन केतेटा परे पश्चिम ओडिसार मुखिया तिहार नुआ खाई चाची चास करी किना पहला धान तार इष्ट देवी के भूख करथिसी हेले इथर चासीर मुहे खुशी नाइन जेन समय ने चासीर खेते धान भरपूर थिबार कथा से जागाने जमी फाटी किना आ करिचे भल फसल टिके हेले चासी खुशी ने नुआ खाई मनेथिसी हेले इथर कम वर्षा हेबा संगे सरकार पाइन बिल जुगे नै दे ओसेकोड जमी चास करिसे सबु चास मरी गला न धान पान किछि नै आरु केनता करि आमे लोन फुन छुटमु आ परिवार आमे 30 लोग होछु आमे केनता करि जिमु जमीर आरु जनता हेले भी मरबार ताजा इथि मरबार ताजा आमे केन आमे जाय नै पार केत केनार के जिमु आर खामो पेमु असुविधा हेगिरि मरछे सरकार अति शीघ्र करा जो साण मासरु आगे आमे निजर हल नगल नै करि आमे चास जमीर चास करसु କିନ୍ତୁ ଇ ବର୍ଷା ନି ହେବାର ଯୋଗୁଁ ଆମେ ନିରାଶ ହେଇଗଲୁ ନା ଆଜ୍ଞା। ଏଇଟା ହେଉଛି ଭୁଦ ମାସ ପଲେଇ ଆସିଲାନ, ଭୁଦ ମାସ ଆଇବାର ସତ୍ତ୍ୱେ ଆମର ଇନ କୌଣସି ଧାନ ପାନ ନି ହେଇପାରବାର। ଆମେ ଆଜ୍ଞା ଇନ୍ସୁରାନ୍ସ ନା ସରକାରକେ ଜଣାଉଛୁ ମଧ୍ୟ ସେ ଆମର ଚାଷୀର କିଛି ସୁଖ ସୁବିଧା ବୁଝିନି ବି ପାରବାର। ବର୍ତ୍ତମାନ ବର୍ଷା ହେଲେ ବି ମଧ୍ୟ ଆମର ଇନ ଚାଷ ଆଜ୍ଞା ଚାଷ ଜମି କିଛି ଚାଷ ହେଇନିପାରେ। ସେଥିଲାଗି ଆମେ ସରକାରକେ ନିବେଦନ କରୁଛୁ ଯେ ଆମକେ ଇ ଚାଷୀ ପାଇଁ ଏ ଚାଷୀ ଭାଇମାନଙ୍କ ପାଇଁ କିଛି ସହାୟତା ରାଶି ପ୍ରଦାନ ଯଦି କରିବେ ବେଲେ ଆଜ୍ଞା ଆମେ ଆମର ପରିବାରକେ ଭରଣ ପୋଷଣ କରିପାରମୁ। ନୂଆପଡ଼ା ଜିଲ୍ଲାରେ ଇଥର ଯେତେ ବର୍ଷା ହେବା କଥା ସେତେ ବର୍ଷା ନାଇଁ ହେଇ ଜିଲ୍ଲାର ଭିନ୍ ଭିନ୍ ବ୍ଲକ୍ରେ ମରୁଡ଼ି ବିଲ୍ ଦେଖାଗଲାନ। ଇଟାକେ ନେଇକି କେତେବେଳେ ଚାଷୀ ଜିଲ୍ଲା ଅଫିସ୍ ତ କେତେବେଳେ ରାସ୍ତାକେ ଓହ୍ଲେଇକିନା ପ୍ରତିବାଦ କରୁଛେ। ସିଆଡ଼େ ଯେ ଚାଷୀ ଧାର କରଜ କରିକିନା ବିହନ କିଣିଥିଲେ, ଏବେ ଯେ କରଜ କେନ୍ତା ସୁଝିବେ ସେ ଚିନ୍ତା ନେ। ଇ ବାବଦରେ ଜିଲ୍ଲାପାଳଙ୍କୁ ବି ନିଜର ଦୁଃଖ ଜଣାଇଥିଲେ ବି କିଛି ଫାଇଦା ନାଇଁ ହେବାର କହିବାର ସାଙ୍ଗେ ଜିଲ୍ଲାକେ ମରୁଡ଼ି ଘୋଷଣା କରିକିନା କ୍ଷତିପୂରଣ ନାଇଁ ଦେଲେ ଚାଷ ଛାଡ଼ିକି ଦାଦନ ଖଟିଯିମୁ ବୋଲି କହୁଛନ୍ ଚାଷୀମାନେ। ନୂଆପଡ଼ା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ନିରଞ୍ଜନ ଦାସଙ୍କୁ ଇ ବାବଦରେ ପଚାରିଲେ କମ୍ ବର୍ଷା ହେଇଥିବାର କଥା ସ୍ୱୀକାର କରିବାର ସାଙ୍ଗେ ଆମେ ସରକାରଙ୍କୁ ଜଣାଇଛୁ ବୋଲି କହିଛନ୍। ନୂଆଖାଇରୁ ବର୍ଷାଟା ପୁରା କଣ୍ଟ୍ରୋଲ ହେଇଗଲା, ଚାଷଟା ମରି ଗଡ଼ାନି, ଏବେ ଉପାୟ କିଛି ନିନ ଆଜ୍ଞା। ମୁଁ ଏବେ ଆଉ କ'ଣ ଉପାୟ କରିବି, ପରିବାର ତ ଏବେ ମେଣ୍ଟେନ୍ କରିହୁଏନି, ମୁଁ ଏବେ ଫେର୍ ଭଠା ମୁଁ ଯିବି। ଆମର ଅଗଷ୍ଟ ମାସରେ 54% ରେନ୍ଫଲ୍ ଲେସ୍ ଅଛି, କମ୍ ଅଛି, ସେଇଥିପାଇଁ ବର୍ତ୍ତମାନ ବହୁତ ମରୁଡ଼ିର ଉତ୍କଟ ରୂପ ହେଲାଣି। ଆମେ ବି ଫିଲ୍ଡ ବୁଲୁଛୁ, ବର୍ତ୍ତମାନ ସୁଦ୍ଧା 4 ବ୍ଲକ୍ 5 ବ୍ଲକ୍ ଅଲରେଡ଼ି ଆମେ ରିପୋର୍ଟ କରିସାରିଛୁ। ଆହୁରି ଆର ପରିସ୍ଥିତି ଆହୁରି ଭୟାନକ ହେବ, କାରଣ ବର୍ଷା ଆଉ IMD ରିପୋର୍ଟ ଅନୁଯାୟୀ ଆଗାମୀ ସପ୍ତାହ ଭିତରେ ବର୍ଷା ନାହିଁ, ତେଣୁ ପରିସ୍ଥିତି ଜଟିଳ ହେବ, ଆମେ ଏ ବିଷୟରେ ଆୱାର ଅଛୁ। ପାଣି ଅଭାବ ଲାଗି ସବୁ ବରଷ ପଶ୍ଚିମ ଓଡ଼ିଶାର ବହୁତଟେ ଜାଗାରେ ମରୁଡ଼ି ସମସ୍ୟା ଦେଖାଯାଉଛେ। ସବୁ ଜାଣିକିନା ବି ପ୍ରଶାସନ ଚୁପ୍ ଅଛେ। କାର ଲାଗି ହେଉଛେ ଜଳ ଯୋଗାଣ ପ୍ରକଳ୍ପ, ମରୁଡ଼ି ଲାଗି ଦାୟୀ କିଏ? ଜମିନୁ ଏକା ଦେଖିକରି ଆପଣ ଜାଣିପାରୁଥିବେ ଯେ ନୂଆପଡ଼ା ଜିଲ୍ଲାନେ ଏବେ ସ୍ଥିତି କାଣା ଅଛେ। ମରୁଡ଼ି ପୁରା ସମ୍ପୂର୍ଣ୍ଣ ଜିଲ୍ଲାନେ ପୁରା ହେଇଗଲାନ, ଆଉ ଇଟାକେ ନେଇକରି ଚାଷୀ ବର୍ତ୍ତମାନ ଚିନ୍ତାନେ ପଡ଼ିଛେ। ଆଗ୍କେ ବର୍ଷା ହେଲେ କେନ୍ତା କରି ତାର ଚାଷ କର୍ବା, ଇଟାକେ ନେଇକରି ଚାଷୀ ଜଗି ବସିଛେ। ନୂଆପଡ଼ାରୁ କ୍ୟାମେରା ପର୍ସନ୍ ଚନ୍ଦ୍ରଶେଖର ସଙ୍ଗେ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।